अपडेट को स्वागत करुछि मु निवेदिता बुलेटिन आरंभ करबा हेले प्रथमे हेडलाइंस रामकलाई चिकित्सा अवहेला जोगु रोगी मृत्यु अभियोग पानपोस गांधी छकरे मृतदेह रखे उत्त्यक्त लोकक रास्ता अवरोध पुलिस पहुंची बुझासुझा करबा परे हटिला रास्ता रो राज्य में कोरोना काया 24 घंटे 8914 संक्रमित चिन्हट खोर्धा जिलूर सर्वाधिक 1258 पॉजिटिव 4 जिले में 500 ऊपर संख्या 27 जिले में 3 अंक ऊपर संक्रमण 5 मुंड नेला महामारी आज राजधानी में 18 वर्ष ऊर्ध को कोविड टीकाकरण सका 8टू गोटाए मध्य लोके पारे टीका सांबादिकों सम्मुख योद्धा घोषणा पर टीकाकरण बीएमसी पक्ष स्वतंत्र व्यवस्था धानकटा को केन्द्र कर पो को रस्सी में बांधिला बापा बिलरे भाउज को गोड़ाई गोड़ाई पिटिला दिवर बालेश्वर बोकराई अंचल आसला अभाव्य दृश्य सोशल मीडिया रे वीडियो वायरल दुईज को उद्धार कला पुलिस राज्य में लॉकडाउन रिटर्न सारा राज्य में 14 दिनिया ताला बंद 19 मे जाए लागू रटका पूर्व रात्रिकालीन कर्फ्यू और सटडाउन बलबत्तर निर्वाचन फल पर बेंगल रे हिंसा हलदिया रे बीजेपी प्रार्थी शुभेंदु गाड़ी उपरक आक्रमण टीएमसी को निंदा करने बंगलें आतंकवाद सृष्टि चाहूबा अभियोग आणले शुभेंदु बेंगलवासी को धन्यवाद जनइले प्रधानमंत्री मोदी बेंगल ने बीजेपी बिग एंट्री बढ़ी राष्ट्रीय दल वोट और सीट सेयार कर्मी परिश्रम को प्रशंसा शुभेच्छा एवं राज्य में कालबैशाखी आशंका 8 जिला को येलो वार्निंग जारी कला पानीपाग विभाग बिजुली घड़घड़ी सह कुआपथर वर्षा नहीं पूर्वानुमान बुलेटिन आरंभ करिबा वर्तमान समय एक बड़ खबर कोरोना रोगी मृत्यु को नहीं उत्तेजना राउरकेला हाईटेक मेडिकल हॉस्पिटल कोरोना रोगी चिकित्सा रे अवहेला अभियोग मृतकों शव रखि मृतकों परिवार लोकों रास्ता अवरोध पानपोस गांधी छक निकट जातीय राजपथ अवरोध करले लोके तबे फल रास्तार उभय पटे गाड़ी मोटर अटकी रही सहित यातायात बाधाप्राप्त होता अंपटे घटनास्थल में पहुंची उत्त्यक्त लोकों बुझासुझा करने रास्ता रोक हटी अमर रंजन पैडा आम राउरकेला प्रतिनिधि ए बाबद आलोचना जोड़ी अमय जे रोगी मृत्यु को नहीं जो उत्तेजनार चित्र सामना को आसुची प्रकृत में पूरा घटना कौन सुंदरगढ़ जिले में जो भाव कोरोना संक्रमण संख्या बढ़ी बढ़ी चलती से भाई भाव मृत्यु हार बढ़ी बढ़ी चलती तो जो भी कोविड हॉस्पिटल अच्छी से कोविड हॉस्पिटल प्रत्येक दिन कौटि ना कौटि रोगी मृत्यु घटना आदि सरकारी तथ्य किसी भिन्न कहते कि लोक मर कहवा कथा जहाँ अभियोग मृत्यु मृत्युर अनेक केस सामना को आसे हॉस्पिटल ने जो कोविड हॉस्पिटल ने कोविड रोगी चिकित्सार अवहेला घटना प्रत्येक दिन कौटि ना कौटि सामना को आसे गत राति एक सामान घटना पुणी रोगी कोविड रोगी मृत्यु अवहेला जनित मृत्यु नहीं अभियोग आ तबे जो कोविड रोगी चिकित्सित थे बंधपुर्णा अंचल जो रोगी चिकित्सित थे तेज दीर्घ 4-5 दिन धरी से हाईटेक कोविड हॉस्पिटल ले से निजे को चिकित्सित करते कोविड आक्रांत चिन्हट होगा तेज गत काली राति मृत्यु घटाला से जहाँ कही कहु शौचालय जावा समय से पड़ जाते आर तर मृत्यु घटाला तेरे या पूर्व हाईटेक रही सामान अभियोग आज रोगी माने हेटी चिकित्सित होती से देखरेख करने जो स्टाफ नर्स माने अच्छा कि अन्य कर्मचारी माने अच्छा यथेष परिमाण कर्मचारी नहांती आ जो कर्मचारी माने अच्छा से ठीक भाव रोगी देखारेखा करूना तो से अनेक समय एभली दुर्घटना घटुची जो मैंने रोगी मान को ठीक टाइम मेडिसिन मिलूनी कि खावा मिलूनी कि ट्रिटमेंट मिलूनी आज जो मैंने शौचालय जाने किभली जाऊंती जड़े रोगी जिते बड़े शौचालय जीव ताको सपोर्टिंग दरकार से सपोर्ट भी मिलूनी तेरे शौचालय सफा सुतरा रोनी एम विभिन्न प्रकार अभियोग अवहेला नहीं अभियोग हाईटेक मेडिकल कॉलेज भितर तेरे जहाँ भी गत काली रात जो रोगी मृत्यु घटाला लोक मैंने बाध्य बस्ती बासी मैंने रास्त शब रखि अवरोध करते जो मैंने क्रिएमेशन जाते कोविड रोगी कोविड रोगी को नहीं मृत कोविड रोगी को नहीं से गाली गुलज कर फेरे देते जो जहाँ फल बॉडी आनी पुनी थरे हॉस्पिटल रखी देते तेज
ଯାହା ବସ୍ତି ଲୋକମାନେ କିମ୍ବା ତାଙ୍କର ଯୋଉ ସ୍ଥାନୀୟ ପରିବାର ଲୋକମାନେ ରାସ୍ତା ଅବରୋଧ କରିବା ସହ ତାଙ୍କର ଯୋଉ ଉପଯୁକ୍ତ ଏଇ ଯୋଉ ତଦନ୍ତ ହେଉ ବୋଲି ଦାବି କରି ଅଡି ବସିଥିଲେ। ପୋଲିସ ପ୍ରଶାସନ ବୁଝାଇଲା ପରେ କିଛି ମାତ୍ରାରେ ଶାନ୍ତ ହେଇଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସେଇ ଯୋଉ ଅଭିଯୋଗ ଆଉ ତାଙ୍କର ଯାହା ବି ତଦନ୍ତ ଅଭିଯୋଗ କରାଯାଉ ବୋଲି ସେମାନେ ଜିଦ ଧରି ଅଡି ବସିଛନ୍ତି। ନିବେଦିତା ଅମ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ ଯେମିତି ସୂଚନା ଦେଇଛନ୍ତି ଯେ କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ଯେ ଉତ୍ତେଜନା ଦେଖିବାକୁ ମିଳିଛି, ଯେ ପ୍ରକୃତରେ ଯୋଉ ହାଇଟେକ୍ ମେଡିକାଲଟି ରହିଛି ଯେଉଁ କରୋନା ରୋଗୀଙ୍କୁ ସେଟାକୁ ନିଆଯାଇଥିଲା, ପ୍ରକୃତରେ କଣ ଏମିତି ଅବହେଳା ପ୍ରଦର୍ଶନ କରାଗଲା ଯେ ତାଙ୍କର ମୃତ୍ୟୁ ହେଲା? ପରିବାର ଲୋକଙ୍କ ଅଭିଯୋଗ ଏଇଆ ନା ଅଲଗା କିଛି ଆସୁଛି? ନିଶ୍ଚିତ ଭାବେ ନିବେଦିତା, ହାଇଟେକ୍ ମେଡିକାଲ କଲେଜ ପୂର୍ବରୁ ପ୍ରଥମ ଷ୍ଟ୍ରେନ୍ର ମଧ୍ୟ ଏକ କୋଭିଡ ହସ୍ପିଟାଲ ଭଳି ଡିକ୍ଲେୟାର କରାଯାଇଥିଲା। ଏଥର ମଧ୍ୟ ସେ ସମାନ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ଡିକ୍ଲେୟାର କରାଯାଇଛି। ତେବେ ସେଠି ଯୋଉ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ଆର୍ଜିଏଚ୍ ରୁ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଆର୍ଜିଏଚ୍ ରୁ ରେଫର ପରେ ହାଇଟେକ୍ ସେମାନେ ଯିବାର ବ୍ୟବସ୍ଥା ରହିଛି, ଆଉ ହାଇଟେକ୍ରେ ଯାଇ ସେଠି ଚିକିତ୍ସିତ ହେବାର ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି। ତେବେ ହାଇଟେକ୍ ର ଯୋଉ ଚିକିତ୍ସାକୁ ନେଇକି ଏ ଅବହେଳାର ଯୋଉ ଅଭିଯୋଗ ଆସିଛି ଏ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହାଇଟେକ୍ ହସ୍ପିଟାଲ ଭିତରେ ଚିକିତ୍ସାର କୋଭିଡ ରୋଗୀଙ୍କ ଚିକିତ୍ସାର ଅବହେଳା କରାହଉଛି ବୋଲି ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଗତକାଲି ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ କୋଭିଡ ରୋଗୀ ଜଣେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି, ଯାହା ଅଭିଯୋଗ ଆସିଛି ଯେ ଶୌଚ ପାଇଁ ଗଲାବେଳେ ପଡିଯାଇଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ପରିବାର ଲୋକମାନେ ଅଭିଯୋଗ ଆଣୁଛନ୍ତି। ତେବେ ଜଣେ ରୋଗୀ ସେଠି କିଭଳି ଭାବରେ ରହିବ କିମ୍ବା ତାର କଣ ଆବଶ୍ୟକ ଅଛି କିମ୍ବା ସେ ଶୌଚ ଭାବ କେମିତି ଯିବ, ଏ ସମସ୍ତ ଦାୟିତ୍ୱ ନିଶ୍ଚିତ ଭାବେ କୋଭିଡ ହସ୍ପିଟାଲରେ ଥିବା କର୍ତ୍ତୃପକ୍ଷ ଆଉ ତାଙ୍କର ଷ୍ଟାଫ ତଥା ଡାକ୍ତର ଯେଉଁମାନେ ବି ସେଠି କାର୍ଯ୍ୟରତ ଅଛନ୍ତି କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ଠିକ ଭାବେ ତଦାରଖ କରିବା, ତାଙ୍କ କାମ ଠିକ ସେ ରୋଗୀଙ୍କୁ ଚିକିତ୍ସା କରାଯାଉଛି କି ନାହିଁ। ତେବେ ଏ ସମସ୍ତ ଘଟଣା ଏ ସମସ୍ତ ଜିନିଷ ଠିକ ଭାବେ କରାଯାଉନି, ଯାହାର ଅବହେଳା ଘଟିଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ନିବେଦିତା ନିହାତି ଏତେ ଅମ୍ୟ, ତେବେ ପରିବାର ଲୋକେ ଯୋଉ ଅଭିଯୋଗ ଆଣିଲା ପରେ ମେଡିକାଲ କର୍ତ୍ତୃପକ୍ଷ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ନିଶ୍ଚିତ ଭାବେ ନିବେଦିତା, ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ ଯେ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିଲେ, ତାଙ୍କ କହିବା କଥା ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି, ତେବେ ଏହାର ସେ ତଦନ୍ତ କରିବେ। ତେବେ ହାଇଟେକ୍ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଜଣେ ସରକାରୀ ଡାକ୍ତର ଏଠି ଅଛନ୍ତି, ଆର୍ଜିଏଚ୍ ର ରାଉରକେଲା ସରକାରୀ ଡାକ୍ତରଖାନାର କୋଭିଡ ୟୁନିଟ୍ର ଦାୟିତ୍ୱରେ। ତେବେ ତାଙ୍କ କହିବା କଥା ଏଭଳି ହାଇଟେକ୍ ବିରୁଦ୍ଧରେ ଅଭିଯୋଗ ଆସୁଛି ସତ, କିନ୍ତୁ ଏ ଅଭିଯୋଗ ର ତଦନ୍ତ ଚାଲିଛି, ଆଉ କୋଭିଡ ସମୟରେ ଏଇ ସମୟରେ ଛୋଟ ମୋଟ ମାନେ ତାଙ୍କର ବି ମଧ୍ୟ ଏକ ବେପରୁଆ କଥା କିମ୍ବା ବେପରୁଆ ଭାବେ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ଛୋଟ ମୋଟ ଅଭିଯୋଗ ଆସିବା ସ୍ୱାଭାବିକ, କିନ୍ତୁ ଏହାର ଯୋଉ ତଦନ୍ତ କେତେ ଦୂର ଯାଉଛି ଆଉ ଯୋଉ ଅଭିଯୋଗ ଆସିଲା ସେ କେତେ ଦୂର ଲୋକମାନଙ୍କର କଥା କେତେ ଦୂର ଠିକ କିମ୍ବା ହାଇଟେକ୍ କର୍ତ୍ତୃପକ୍ଷଙ୍କର ଅବହେଳା ରହୁଛି କି ନାହିଁ ସେ ତଦନ୍ତ କେତେ ଦୂର ଯାଉଛି ତାହା କିଛି ଚିତ୍ର ସ୍ପଷ୍ଟ କରାଯାଉନି। ନିବେଦିତା ଓକେ, ବହୁତ ବହୁତ ଧନ୍ୟବାଦ ଅମିରଞ୍ଜନ ପରିଡ଼ା, ଆମ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ କହୁଥିଲେ ଯେ ମେଡିକାଲରେ ପ୍ରକୃତରେ କିଛି ଅବହେଳା ପ୍ରଦର୍ଶନ କରାଯାଉଥିଲା ନା ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମେଡିକାଲରେ ଅବହେଳା ପ୍ରଦର୍ଶନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଛି, ଯେ ପ୍ରକୃତରେ ତାହା ସେଥିରେ କେତେ ସତ୍ୟାସତ୍ୟ ରହିଛି ଏହା ମଧ୍ୟ ତଦନ୍ତ ସାପେକ୍ଷ। ନଜର ପକାଇବା ଆଉ ଏକ ଖବର ଉପରେ, କୋଭିଡ ଭୟ ସମସ୍ତଙ୍କୁ ଘେରିଛି, ଏହାରି ମଧ୍ୟରେ ଯିଏ ନିଜର ରହିଛନ୍ତି ସେମାନେ ମଧ୍ୟ କୋଟି ନା କୋଟି ପର ହୋଇଯାଉଛନ୍ତି। ମୃତଦେହକୁ ଦେଖି ମଧ୍ୟ କେହି ନ ଦେଖିଲା ଭଳି ରହୁଛନ୍ତି, ଛୁଇଁବା ତ ଦୂରର କଥା, କେହି ବି ପାଖରେ ଲାଗୁନାହାନ୍ତି, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଛ ଗାଁରେ ଡି ଗୋବିନ୍ଦ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗଲା ଦୁଇ ଦିନ ତଳେ ପାରାଦ୍ୱୀପରୁ ଆସି ଅସୁସ୍ଥ ହୋଇପଡ଼ିଥିଲେ, ତେବେ ତାଙ୍କର ମୃତ୍ୟୁ ପରେ କରୋନା ଭୟରେ କିଏ ପାଖରେ ପାଖକୁ ଆସିଲେନି। 11 ଘଣ୍ଟା ପଡ଼ି ରହିଲା ଶବ, ଆଉ ରୋଚକ କଥା ହେଉଛି ଶବ ଉଠାଇବାଠୁ ମଶାଣିକୁ ନେବା ପର୍ଯ୍ୟନ୍ତ ମଶାଣିରେ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଓଏସ୍ ବାବୁ। ଏଭଳି ବିପଦ ସମୟରେ ଶବ ସଂସ୍କାର ପାଇଁ ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ଏନ୍ଏସ୍ ଅଧିକାରୀ ମନୋରଞ୍ଜନ ସାହୁଙ୍କ ସମେତ ଦମକଳ ବାହିନୀ ଅଧିକାରୀ ପହଞ୍ଚି ଯାଇଥିଲେ। ପିପି କିଟ୍ ପିନ୍ଧି ଶ୍ମଶାନକୁ ନେଇ କରିଥିଲେ ସଂସ୍କାର, ଯାହାକି ଏବେ ସବୁରି ମହଲରେ ପ୍ରଶଂସା କରାଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଆମେ ଜାଣିଛନ୍ତି ସାଧାରଣତଃ କୁହାଯାଏ ଯେ
रोगी की घृणा करनी रोग को घृणा कर। वर्तमान स्थिति एमती उपजिलाणी जे बापा मध्य पुओर शबक छुईवा को भय करुच्छ पु मध्य बापार शबक छुईवा को भय कर। चित्र सामना को आसुच्छ गंजाम हिंजिलकाटू जड़े ओएस अधिकारी एभली कर्तव्य एभली दायित्व एभली एक कार्य निहाती प्रशंसा योग्य। ଏବେ ତ ଆପଣ ଯେମିତି କହିଲେ କି ଯେଉଁଭଳି ଭାବରେ ଯେତେବେଳେ ରୋଗ ହେଉଛି ସେଇ ରୋଗଠୁ ଦୂରେଇକି ରୁହ କିନ୍ତୁ ରୋଗୀଠୁ ନ ଅର୍ଥାତ୍ ରୋଗୀକୁ ଆମେ କେମିତି ସେବା ପହଞ୍ଚାଇବା କେଉଁଭଳି ଭାବରେ ସଚେତନାମୂଳକ ସେବା ପହଞ୍ଚାଇବା ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ମନୋଭାବ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଯୋଉ ଯେତେବେଳେ ନିଶ୍ଚିତ ଭାବେ କହିପାରିବା ହିଞ୍ଜିଳିକାଟୁ ସମରଝୋଳ ଗାଁରେ ବି ଗୋବିନ୍ଦ ନାମକ ଜଣେ ବ୍ୟକ୍ତି ସେ ପାରାଦ୍ୱୀପରେ ରହୁଥିଲେ। ଗତ ଦୁଇ ଦିନ ପୂର୍ବରୁ ପାରାଦ୍ୱୀପକୁ ଅସୁସ୍ଥ ହେଇକି ଆସିଥିଲେ। ଆସିକି ନିଜ ଘରେ ରହିଥିଲେ, ତାଙ୍କୁ କିଛି ଥଣ୍ଡା କାଶ ହୋଇଥିଲା କିନ୍ତୁ ସେମାନେ ସେ କୋଭିଡ ପଜିଟିଭ ୟା ନେଗେଟିଭ ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇସାରିଥିଲା, ମୃତ୍ୟୁ ହେବାର ପାଖାପାଖି 10 ରୁ 11 ଘଣ୍ଟା ଡେଡ୍ ବଡି ମଧ୍ୟ ପଡିକି ରହିଲା ତାଙ୍କର ଘରେ। ଆଖପାଖ ସାହି ପଡ଼ିଶା କୌଣସି ଲୋକ ମଧ୍ୟ ଆସିଲେନି ଯେ ଶବ ସଂସ୍କାର କରିବା ପାଇଁ। ସେଇଠି ଗୋଟିଏ କଥା ଆସିଲା ଯେ ଯେମିତିକି ସତେ ଯେମିତି କୋଭିଡ ମହାମାରୀ ଆପଣା ଲୋକକୁ ପର କରିଦଉଛି, କେମିତି ଶବ ସଂସ୍କାର କରାଯିବ ତାକୁ ନେଇକି ଉଠିଲା ପ୍ରଶ୍ନ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ କି ଏମିତି ଗୋଟେ ସିଚୁଏସନ ଦେଖି ଗତିଗଲା, ସେଇଥିର ଯୋଉ ବ୍ଲକ ଅଧିକାରୀ ଅଛନ୍ତି ଓଏସ୍ ବାବୁଜୀ ଅଛନ୍ତି କି ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ଏବଂ ଏନ୍ଏସି ଅଧିକାରୀ ମନୋରଞ୍ଜନ ସାହୁଙ୍କ ସମେତ କିଛି ଦମକଳ ବାହିନୀର ଅଧିକାରୀମାନେ ସେଠାରେ ଆସିକି ପହଞ୍ଚିଲେ। ଆମେ ଏହାକୁ କେମିତି ଶବ ସଂସ୍କାର କରିବା, ଯେହେତୁ ସେମାନେ ମଧ୍ୟ ଗୋଟେ ଗୋଟେ ଓଡ଼ିଆ ଆଉ ଓଡ଼ିଆ ପରମ୍ପରା ହିନ୍ଦୁ ପରମ୍ପରାର ରୀତିନୀତି ଅନୁସାରେ ଶବ ସଂସ୍କାର ମଧ୍ୟ କରାଯାଇଥିଲା। ସେମାନେ ନିଜେ ଆପଣ ଦେଖୁଥିବେ ସେ ଚିତ୍ରରେ ଭିଡିଓ ରହିଛନ୍ତି, ଏନ୍ଏସି ଅଧିକାରୀ ରହିଛନ୍ତି, ଦମକଳ ବାହିନୀର କିଛି ଭାଇମାନେ ରହିଛନ୍ତି, ସେମାନେ ମିଶିକି ଶବକୁ ନେଇକି ସମ୍ପୂର୍ଣ୍ଣ ଭାବେ ରୀତିନୀତି ଅନୁସାରେ ଶବ ସଂସ୍କାର କଲେ। ତ ଏଠି ଗୋଟିଏ କଥା ହେଉଛି ଏ ଗୋଟେ ଏକ୍ସାମ୍ପଲ, ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି ସତ, କିନ୍ତୁ ଏହା ଜନସାଧାରଣ ପାଇଁ ମଧ୍ୟ ଗୋଟେ ଏକ୍ସାମ୍ପଲ ଯେ ସେମାନେ ଯେତେବେଳେ ସରକାରୀ ଅଧିକାରୀ ବିଡିଓ ସେମାନେ ଅନ୍ୟ କୌଣସି ଲୋକଙ୍କ ହାତରେ କରାଇ ପାରିଥାନ୍ତେ, ନିଜେ କଲେ। ତ ଏହା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ଯେ କେହି ମଧ୍ୟ ଘୃଣା କର ନାହିଁ, ଯେ ଯେଉଁଭଳି ଭାବରେ ସମସ୍ତେ ସଚେତନାମୂଳକ ପଦକ୍ଷେପ ନେଇକି ସଚେତନ ହୋଇକି ଯେଉଁଭଳି ଭାବରେ ପ୍ରତ୍ୟେକଟି ଡେଡ୍ ବଡି ହଉ କିମ୍ବା ରୋଗୀ ହଉ ସମସ୍ତଙ୍କୁ ଟିକେ ବି ସାହାଯ୍ୟ କରିବା, ସହାନୁଭୂତି ଦବା, ତାହେଲେ ନିଶ୍ଚିତ ଭାବେ କୋଭିଡ କୂପରୁ ସମସ୍ତେ କିଛି ସଚେତନ ହେବା ଆଉ ସମସ୍ତେ ମଧ୍ୟ କୋଭିଡ କୂପରୁ ରକ୍ଷା ପାଇପାରିବା। ନିବେଦା ପୀତାମ୍ବର, ଯେମିତି ଆପଣ କହୁଥିଲେ ଯେ ଦୀର୍ଘ 10 ରୁ 11 ଘଣ୍ଟା ଧରି ଶବ ପଡ଼ି ରହିଲା, କେହି ହାତ ଲଗାଇଲେନି, ଠିକ୍ ଅଛି, ସମସ୍ତଙ୍କ ମନରେ ସେ ଭୟ ଅଛି, ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ ମାନବିକତା ତ ରହିବା ଦରକାର କମ୍ ସେ କମ୍। ତେବେ ପୀତାମ୍ବର, ତାଙ୍କ ପରିବାର ପକ୍ଷରୁ କେହି ସାହାଯ୍ୟ ସହଯୋଗ କରିନଥିଲେ? ସହିତ ହୁଏତ ଆମର ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ସବୁଠୁ ଉଦ୍ବେଗର ବିଷୟ ଯେତେବେଳେ ଖବର ମଧ୍ୟ ଆସିଥିଲା, ଆମେ ପୁରା ଘଟଣାସ୍ଥଳରୁ ଖବର ଆଣିବା ପାଇଁ ଚେଷ୍ଟା କରିଥିଲୁ। ସେଇ ସମୟରେ ଦେଖାଗଲା ଯେ ଯେତେବେଳେ ଆଙ୍ଗ ଦେହରେ ଥଣ୍ଡା ଜ୍ୱର ଟିକେ ଅଛି, ସେଥିପାଇଁ ସେଇ ଯୋଉ ଗାଁର ଲୋକ ହୁଅନ୍ତୁ ଆଖପାଖ ପଡ଼ିଶା ଘର ଲୋକ ହୁଅନ୍ତୁ କେହି ମଧ୍ୟ ଛୁଇଁନଥିଲେ। କିନ୍ତୁ କିଛି କଥା ହଉଛି ଯେ ଯେତେବେଳେ ସେଠି ସ୍ଥାନୀୟ ବିଡିଓ ହୁଅନ୍ତୁ ବା ଯେଉଁଭଳି ଭାବରେ ଏନ୍ଏସି ଅଧିକାରୀ ପହଞ୍ଚିଥିଲେ ପିପିଇ କିଟ୍ ପିନ୍ଧିକି, ସମସ୍ତେ ମଧ୍ୟ ଦୂରରୁ ଠିଆଇଥିଲେ, କିନ୍ତୁ ସେମାନେ ଆଗରୁ ଚେଷ୍ଟା କରିଥିଲେ ହୁଏତ ପ୍ରଶାସନକୁ ଜଣାଇକି, ପ୍ରଶାସନ ଠାରୁ ପିପିଇ କିଟ୍ ନେଇକି, ପ୍ରଶାସନକୁ ପିପିଇ କିଟ୍ ମାଗିକି ସେମାନେ ଶବ ସଂସ୍କାର କରିପାରନ୍ତେ। କାହିଁକି ନା ଏଇ କୋରୋନା ମହାମାରୀରେ କେବଳ ଯେ ସ୍ୱାସ୍ଥ୍ୟକର୍ମୀ, କେବଳ ଯେ ଡାକ୍ତର, କେବଳ ଯେ ପ୍ରଶାସନିକ ଅଧିକାରୀ, ଏ ସମସ୍ତେ କୋଭିଡ ଯୋଦ୍ଧା ନୁହନ୍ତି। ଗୋଟେ ସାଧାରଣ ଲୋକ ବି ଚାହିଁଲେ ସେ କୋଭିଡରେ ନିଜକୁ ସମର୍ପି ପାରିବ ବା ନିଜକୁ ଲୋକମାନଙ୍କୁ ସାହାଯ୍ୟ କରିପାରିବ, ତାମାନେ ଯାଇକି ଏଇ ପେଣ୍ଡାମିକ ସିଚୁଏସନରେ ଆମେ ନିଶ୍ଚିତ ଭାବେ ଜିତିପାରିବା। ଏ ସ୍ଥିତିକୁ ଯଦି ଦେଖିବା, ନିଶ୍ଚିତ ଭାବେ ଆପଣ କହିଲା ଭଳି ଯେ ଯେତେବେଳେ ଆପଣା ଲୋକମାନେ ଅଛନ୍ତି, ନିଜ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ସହାନୁଭୂତି ରହିବା ଦରକାର, ସେମାନେ କିଛି ସାହାଯ୍ୟ କରିବା ଦରକାର, ନିଜ ଗ୍ରାମବାସୀ ହୁଅନ୍ତୁ, ନିଜ ଅଞ୍ଚଳବାସୀ ହୁଅନ୍ତୁ। ନିବେଦା ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସେ କହୁଥିଲେ ଯେ କୋଭିଡ ଭୟ ତ ସମସ୍ତଙ୍କୁ ଘାରିଛି, କିନ୍ତୁ କମ୍ ସେ କମ୍ ମଣିଷ ଭିତରେ ସେ ମାନବିକତା ରହିବା ଦରକାର, ସହାନୁଭୂତି ରହିବା ଦରକାର। ଯେତେବେଳେ ଗୋଟେ ଶବ 10 ରୁ 11 ଘଣ୍ଟା ପଡ଼ି ରହୁଛି, ଲୋକେ ଦେଖଣାହାରି ସାଜୁଛନ୍ତି, କେହି ହାତ ଲଗାଉନାହାନ୍ତି, ଶେଷରେ ଓଏସ୍ ଅଧିକାରୀ ବିଡିଓ ଏବଂ କର୍ମଚାରୀ ଆସି ତାଙ୍କ ଶବ ସତ୍କାର ପାଇଁ ଅଣ୍ଟା ଭିଡ଼ୁଛନ୍ତି, ଇଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏ ଚିତ୍ର ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ଆସୁଛି, ନିହାତି ଭାବରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ କରୋନା କାୟା ଗତ 24 ଘଣ୍ଟାରେ ରାଜ୍ୟରେ 8,914 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ 1258 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 587, ସୁନ୍ଦରଗଡ଼ରୁ 592, ପୁରୀରୁ 530, ସମ୍ବଲପୁରରୁ 520 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼, ସମ୍ବଲପୁର, କଟକ, ପୁରୀରେ ସଂଖ୍ୟା 500 ଉପରେ ରହିଛି। 27 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ ସଂଖ୍ୟା। ସେହିପରି ବରଗଡ଼ରୁ 452, ନବରଙ୍ଗପୁରରୁ 433 ଚିହ୍ନଟ ହୋଇଛନ୍ତି। ପୁଣି 5 ମୁଣ୍ଡ ନେଇଛି ମହାମାରୀ। ଆଜିଠୁ ରାଜଧାନୀରେ 18 ବର୍ଷରୁ ଊର୍ଦ୍ଧ୍ୱଙ୍କୁ କୋଭିଡ୍ ଟିକାକରଣ। ତୃତୀୟ ପର୍ଯ୍ୟାୟ ଟିକାକରଣ 18ରୁ 44 ବର୍ଷ ବର୍ଗର ଲୋକେ ନେଇପାରିବେ ଟିକା। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ସକାଳ 8ଟାରୁ ଗୋଟାଏ ପର୍ଯ୍ୟନ୍ତ, 45ରୁ ଊର୍ଦ୍ଧ୍ୱ ପାଇଁ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦିଆଯିବ ଟିକା। ତୃତୀୟ ପର୍ଯ୍ୟାୟ ଟିକାଦାନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀର କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ମୋଟ 26ଟି ସ୍ଥାନରେ ଟିକାଦାନ କରାଯିବ। ଟିକା ନେବାକୁ ଆଧାର କାର୍ଡ, ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ଅନ୍ଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ ତାରିଖ ଓ କେନ୍ଦ୍ରକୁ ଯାଇ ବିନା ପଞ୍ଜୀକରଣରେ ଟିକା ନେଇପାରିବେ ନାହିଁ। ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ। ସେପଟେ ସାମ୍ବାଦିକଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା ପରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଟକ ରୋଡ୍ ସ୍ଥିତ ଯାତ୍ରୀ ନିବାସରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 5ଟା ମଧ୍ୟରେ 45 ବର୍ଷରୁ ଊର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଟିକା ଦିଆଯିବ। ସାଙ୍ଗରେ ଆଧାର କାର୍ଡ ଏବଂ ଆଇ କାର୍ଡ ନେଇ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଧାନ କଟାକୁ କେନ୍ଦ୍ର କରି ପାରିବାରିକ କଳହ। ପୁଅକୁ ରସିରେ ବାନ୍ଧିଲା ବାପା, ସେପଟେ ଧାନ ବିଲରେ ଭାଉ ଯୋଗୁଁ ଗୋଡ଼ାଇ ଗୋଡ଼ାଇ ପିଟିଲା ଦିଅର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବଗରାଇ ବ୍ଲକ ନହରା ପଞ୍ଚାୟତରେ। ନହରା ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗା ନାରାୟଣ ପଢିଆରୀ ଓ ବଡ଼ ପୁଅ ସପନ ପଢିଆରୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଥିଲା। ବଡ଼ ପୁଅ ଦିଲ୍ଲୀରେ ଚାକିରି କରୁଥିବା ବେଳେ ଗଙ୍ଗା ନାରାୟଣ ଓ ବିଜୁ ପଢିଆରୀ ସପନଙ୍କ ଜମିରେ ଧାନ ଚାଷ କରିଥିଲେ। ବାପା ଓ ସାନ ଭାଇ ଉକ୍ତ ଜମିରେ ଧାନ କାଟୁଥିବା ସମୟରେ ସପନ ଓ ବୋହୁ ରଞ୍ଜିତ ପଢିଆରୀ ବାଧା ଦେଇଥିଲେ, ଯାହାକୁ ନେଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅର ବିଜୁ ଭାଉଜ ରଞ୍ଜିତଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ବାପା ବଡ଼ ପୁଅ ସପନଙ୍କୁ ରାସ୍ତିରେ ବାନ୍ଧି ପକାଇଥିଲେ। ଖବର ପାଇ ଘଟଣାସ୍ଥଳରେ କର୍ମଦା ପୁଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସରୁନି ବିସ୍ଥାପିତଙ୍କ ଦୁଃଖ। ଗୋଟିଏ ପଟେ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ଅନ୍ୟପଟେ ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପିତାନାଉ ଗ୍ରାମରେ। ହଦଗଡ଼ ଅଭୟାରଣ୍ୟରେ ପିତାନାଉ ଗ୍ରାମରୁ 94 ପରିବାର ବିସ୍ଥାପିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଝଣଝଣାଠାରେ ଥଇଥାନ କରାଯାଇଛି। ପ୍ରଥମେ ପ୍ରଶାସନ ପକ୍ଷରୁ ଝୁମ୍ପୁଡ଼ି ଘର ନିର୍ମାଣ କରାଯାଇ ସେମାନଙ୍କୁ ବିସ୍ଥାପନ କରାଯାଇଥିଲା। ପରେ 88 ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଲୋକମାନେ ନିଜସ୍ୱ ଉଦ୍ୟମରେ ଘର ନିର୍ମାଣ ସାମଗ୍ରୀ ଯୋଗାଡ଼ କରି ଘର କାମ କରୁଛନ୍ତି, କିନ୍ତୁ ପାଣି ପାଇଁ ସମସ୍ୟା ଦେଖାଦେଇଛି। ଏଠାରେ ପାଣିର କୌଣସି ସୁବିଧା ନାହିଁ, ଫଳରେ ଲୋକମାନେ ଟ୍ୟାଙ୍କର ଯୋଗେ ପାଣି କିଣି ଆଣି ଘର କରୁଛନ୍ତି। ଗୋଟିଏ ଗୋଟିଏ ଟ୍ୟାଙ୍କର ପାଣିକୁ ସେମାନେ 800 ଟଙ୍କା ଦେଇ କିଣୁଛନ୍ତି। ଏହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି କିଛି ଘରର ନିର୍ମାଣ କାମ କେତେକାଂଶରେ ସରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରଥମ କିସ୍ତି ଅନୁଦାନ ଯୋଗାଇ ଦିଆଯାଉ ନଥିବା ଅଭିଯୋଗ ହୋଇଛି। ଘର କାମ ଆଗେଇ ନେବାରେ ସମସ୍ୟା ଉପୁଜୁଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ନାହିଁ ନାହିଁର ଗାଁ ପିପିଲି ଝିଙ୍କିରିମାଳ। ନା ଗାଁକୁ ଅଛି ଯାତାୟତ ପାଇଁ ରାସ୍ତା ସୁବିଧା, ନା ଅଙ୍ଗନବାଡ଼ି, ନା ବିଦ୍ୟାଳୟ। ରାଜଧାନୀଠୁ ମାତ୍ର କେଇ କିଲୋମିଟର ଦୂରରେ ରହିଥିବା ଏହି ଗାଁରେ ବିକାଶ କ'ଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଯୋଜନା ବାଟପଣା ହୋଇଥିବା ବେଳେ ଭୋଟ ବେଳେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିବା ନେତାଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ପିପିଲିରୁ ଦେଖିବା ଏହି ରିପୋର୍ଟ। ବିକାଶଠାରୁ ବହୁ ଦୂରରେ ପୁରୀ ଜିଲ୍ଲା ପିପିଲିର ଝିଙ୍କିରିମାଳ ଗାଁ। 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ବିଦ୍ୟାଳୟ।
2 4 किमि चली चली पाठ पढ़ जाऊँच छात्र छात्री या छड़ा 300 लोकों पीवा पाई गोटे मात्र नलकूप गाँवर अधिकांश लोकों झाटीमाटी पलिथिन झुंपुड़ी घरे बीतुची जीवन गाँवर अवस्था बयान करुच्छी ए अंचल केते विकास आमे माटी कादुरे तो ठे जीवासिया करू छतिया पई रे आ छुआ तो पढिया को हैरण हेले आ पानी कादुरे जीवासिया करूंती घरे चतुर चारि मास रहूंती आ बहुत असुविधा होई छी आ कोन जाहा को जा कहिलु से केहि सुनिलेनी आ ए असुविधा तो छुआ पाठ पढिया को अंगनवाड़ी खन नाही एठो 2 किलोमीटर गले छुआ को नेकि जाई पाठ पढिबे पानी जल आ गया कोठि नाही बड़ असुविधा से पटे बुड़ी जाऊ छी बंध बुड़ी जाऊँगी अंटाई पानी लोक छुआ जावासा कर भारी हईराणे आजा कौन प्रशासन तो ये भोट इलेक्शन बेले आम भी ब्लक दि चार थर गला रास्ता करदे कहते हम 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 कहते हूँ केवल से नुहे वर्ष वर्ष धरी मटी रास्त जातायात करुवा बेले बर्षा दिने नहीं नसुविधार सम्मुखीन होती ग्रामवासी गरीबों सुविधापी अनेक योजना मान कर राज्य सरकार हेले सबु सरकारी सुविधारु वंचित ग्रामवासी विकास नहीं बारंबार प्रतिश्रुति मिलुथिले मध्य निर्वाचन परे ता प्रतारणा पलटि जाए बोली ग्रामवासी कहिसंथि समस्त कहुसन आमे करि देबु किंतु वोट सहिला आ जमा आसुना कि करना एमती एबे इलेक्शन बाय इलेक्शन आसी कहते हाँ आम करदेबू तुम आग इलेक्शन वोट दे सार सी तो कही कर निर्वाचन पर निर्वाचन देखुं झिंकिरीमाला गाँव लोके निर्वाचन समय प्रतिश्रुति वर्षा हुए पर प्रतारणा पलटि जाए प्रतिश्रुति आगक उपनिर्वाचन पर झिंकिरीमाला गाँव विकास हेबो ना पुणी प्रतिश्रुति केवल कथार रही पुरी जिला पिपिलीरु दुर्गामाधव पर्डा रिपोर्ट अर्गस न्यूज। हारिले ममता जीतिला टीएमसी पश्चिमबंगे टीएमसी तृतीय थर पर सरकार गढ़ा जाए निजे टीएमसी सुप्रीमो तथा मुख्यमंत्री ममता बनर्जी निर्वाचन में पराजित होती ममता को बीजेपी प्रार्थी शुभेन्दु अधिकारी 1900 अधिक भोट्रे परास्त करते पश्चिमबंग सबुठ चर्चित आसन थी नंदीग्राम आठ आरंभ शुभेन्दु अधिकारी ममता आगे रही है 16 राउंड पर ममता शुभेन्दु 8000 भोट्रे आगे रही है कि शेष में शुभेन्दु अधिकारी ममता 1900 अधिक भोट्रे परास्त करते ममता बनर्जी निजर पराजय को स्वीकार करते ममता कहते नंदीग्राम जनता निष्पत्ति को स्वागत कर नंदीग्राम रे विजय पर भारतीय जनता पार्टी प्रार्थी शुभेन्दु अधिकारी गाड़ी उपरक पश्चिमबंग हलदिया आक्रमण हो ममता हारिजा पर क्रोधित टीएमसी समर्थक माने शुभेन्दु गाड़ी उपरक पत्थर फोपाड़ी पूर्व क्रोधित टीएमसी कर्मी माने गणना केन्द्र निकट में बीजेपी और शुभेन्दु अधिकारी विरोध में स्लोगान देवार नजर आसते गाड़ी उपरे आक्रमण पर शुभेन्दु अधिकारी टीएमसी को निंदा करने बंगलार आतंकवाद सृष्टि करने को चाहूबा अभियोग कर समय सरचु बुलेटिन को एड सरचु नमस्कार।